ବାମଦଳ ସମର୍ଥିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ରୀୟ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି କେନ୍ଦ୍ର ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ମଙ୍ଗଳବାର ଦିନ ବୋଇପାରିଗୁଡ଼ା ବ୍ଲକରେ ପ୍ରଭାବ ପଡ଼ିଥିବା ବେଳେ ବୁଧବାର ଦିନ କିନ୍ତୁ ଧର୍ମଘଟର ପ୍ରଭାବ ବୋଇପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିନାହିଁ। ଆଜି ସମସ୍ତ ସ୍ଥାନରେ ଦୋକାନ ବଜାର ଯାନବାହନ ସାଙ୍ଗକୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିଥିବାର ଦେଖିବାକୁ ମିଳିଛି। ଏଆଇଟିୟୁସି ପକ୍ଷରୁ 48 ଘଣ୍ଟା ପାଇଁ ସର୍ବଭାରତୀୟ ଧର୍ମଘଟ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ମଧ୍ୟ ତାହା ବୋଇପାରିଗୁଡ଼ା ବ୍ଲକରେ ପ୍ରଭାବ ଶୂନ୍ୟ ପ୍ରତି ମନେ ହୁଏ। ସକାଳୁ ସକାଳୁ ସମସ୍ତ ସ୍ଥାନର ଦୋକାନ ବଜାର ଖୋଲା ରହିବା ସହ ଯାନବାହନ ମଧ୍ୟ ଚଳାଚଳ କରୁଛି। ତେବେ ଏଥିରୁ ଜଣାପଡ଼ୁଛି ଯେ 12 ଦଫା ଦାବିକୁ ନେଇ ଚାଲିଥିବା ଧର୍ମଘଟକୁ ଜନସାଧାରଣମାନେ ଖାତିର ନକରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ ସହଯୋଗ କରି ଦୋକାନ ବଜାର ଖୋଲା ରହିଛି ବୋଲି ଆଲୋଚନା ହେଉଛି। କେତେକ ସ୍ଥାନରେ ଶ୍ରମିକମାନେ ମଧ୍ୟ ଧର୍ମଘଟରେ ସାମିଲ ନ ହୋଇ ନିଜ ନିଜ କାମରେ ଲାଗି ପଡ଼ିଥିବାର ଦେଖିବାକୁ ମିଳିଛି। ବୋଇପାରିଗୁଡ଼ା ଗ୍ରାମରେ ଆଂଶିକ ଭାବେ ବନ୍ଦ ପାଳନ ହୋଇଛି। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।